ଲାଗିଲ? ନାଇଁ ବୋଉ ଘରଟା ପୋଛା ଲଗଉଥିଲି ତ ପେଟଟା ବଥା ହଉଛି। ଏଇ ଟିକେ ନାକୁ କାମ କରିଦେଇକି ତମର ଏମିତି ହଉଛି? ଆମ ବେଳେ ଆମେ ସାତଟା ଛୁଆ ଜନ୍ମ କରିକି ଆମେ ଏମିତି ହଉନଥିଲୁ। ଗୋଟେ ଛୁଆର ସତେ ଆମେ ଛୁଆ ଜନ୍ମ କରିନୁ। ଆଉ ଆମ ବେଳେ ଏ ପକ୍କା ଘର ନଥିଲା, ମାଟି ଘର ଥିଲା। ଛୁଞ୍ଚ ଦେଇ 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 ଆମ ହାତ ଘୁରି ଯାଇଛି। ତମ ତ ପକ୍କା ଘର, ସବୁ କିଛି ଭଲ, ସେଇଥିରେ ତମର ଏତେ ନାଟକ। ନାଟକ ଏମିତି ତ ଜିନିଷ ଆମେ ଛୁଆ ଜନ୍ମ କରିନୁ। ହେଲେ ହେ ବୋହୁ, ତୁ ସେ କାଜୁ କିସମିସ ଗୁଡା ଖାଉଛୁ କି? ଖାଇବୁନି, ଛୁଆ ମୋଟା ହେଇଯିବ, ନର୍ମାଲ ଡେଲିଭରି ହେଇପାରିବନି, ସିଜରିଂ ହବ। ଜମା ଖାଇବୁ ନାହିଁ। ଆଉ ସେ ଫଳମୂଳ ବି ଖାଇବୁନି, ବୁଝିଲୁ? ଆଉ ସେ ଟନିକ ଫନିକ ଗୁଡା ଜମା ଖାଇବୁନି, ଭାରି ଖରାପ ଜିନିଷ। ଡେଲିଭରି ଜମା ନର୍ମାଲ ହବନି, ସିଜରିଂ ହବ, ପେଟ କଟା ହବ। ଆମେ ସବୁ ନର୍ମାଲ ଡେଲିଭରି କରୁଛୁ ନା, ଆଉ ଆମେ ହସ୍ପିଟାଲ ଯାଇଛୁ। ହଉ ଠିକ ଅଛି, ଖାଇବିନି। ଆଲୋ ଏ ବୋହୁ, କୁଆଡେ ଗଲୁ? କଣ ଶୋଇଛି? ଆଲୋ ହେଇ, ଶୋଇଛୁ କଣ? ଶୋଇବାଟା ଭଲ ନୁହେଁ ଜମା। ଏଇ ଟାଇମରେ ଯେତେ ଚଲାବୁଲା କରିବୁ ସେତେ ଭଲ। ଜମା ଶୋନା, ନର୍ମାଲ ଡେଲିଭରି ହବନି, ସିଜରିଂ ହବ। ଶୋନା ଶୋନା, ଉଠ ଉଠ ଉଠ। ନାଇଁ ବୋଉ, ଟିକେ ଥକା ଲାଗୁଥିଲା ତ ଶୋଇ ପଡିଥିଲି ଆଉ। ଯେତେବେଳେ ଦେଖ ମହାରାଣୀ ଶୋଇଥିବ। ଉଠ, କାମ କର। ଛୁଆ ପେଟ ରହିଲେ ବୋଲି କଣ କାମ କରିବୁନି? କାମ କର, ମୋ ପାଇଁ ଚା ବନେଇକି ଆଣ। ଆଜ୍ଞା। ଯାଉଛି ଟିକେ ଝିଅକୁ ଟିକେ ଫୋନ କରେ। ହ୍ୟାଲୋ ଝିଅ, କଣ କରୁଛୁ? ହଁ ଏଇ ବସିଛି ଆଉ। ହଁ, ତ ଭାଉଜ କହନା କହନା, ଖାଲି ଶୋଉଛି। କହୁଛି ଖାଲି ପେଟ ହଉଛି, ଖାଲି ଶୋଉଛି, କିଛି ନାହିଁ। ସବୁ ନାଟକ, ସବୁ ଆକ୍ଟିଂ, ମତେ ଜଣା। ଆମେ ତ ସାତଟା ଛୁଆ ଜନ୍ମ କରୁଛୁ, ଆମେ ତ କାହିଁ ଏମିତି ହଉନି। ଘର ଗୋଟିକର ସବୁ କାମ ଆମେ କରୁ। ଆଉ ଇଏ କଣ ହେଲା ତୋର? ଠିକ ଅଛୁ ନା ମା? ବସ, ଭାଉଜ ତ ଅଛି, ସବୁ କାମ କରିବୁ। ତୋର କରିବା କଣ ଦରକାର? ଚାଲ ଚାଲ, କିଛି କାମ ତ କରିବା ଦରକାର ନାହିଁ। ଏଇ ଟାଇମରେ ଆରାମ କର, ଯେତେ ରେଷ୍ଟ କରିବୁ ସେତେ ଭଲ। ରହ, ତୋ ବାପାକୁ କହିକି ମୁଁ ଆଜି ମାର୍କେଟରୁ ଫଳମୂଳ ଆଉ କିଛି କାଜୁ ବାଦାମ କିଛି ନେଇ ଆସୁଛି, ହେଲା? ତୁ ଖାଇବୁ। ହଉ ଠିକ ଅଛି। ଝିଅ ଶୋଇଛୁ କିଲୋ? ହଉ ଶୁ ମା, ଶୁ, ଆରାମ କର। ଆରାମ କଲେ ଟିକେ ଛୁଆକୁ ଟିକେ ଆରାମ ମିଳିବ, ହେଲା? ହଁ ହଉ, ତୁ ଯା, ମୁଁ ଶୋଇଛି। ଝିଅ ବେଳକୁ ସବୁ କିଛି ଠିକ, କିନ୍ତୁ ବୋହୂ ବେଳକୁ ସେଇଟା ଭୁଲ ହେଇଯାଏ। ଆଜ୍ଞା ହଁ, ଏମିତି କିଛି ଶାଶୁମାନେ ଅଛନ୍ତି ଯାହାକି ଏମିତି କରିଥାନ୍ତି। ଆଉ ସମସ୍ତେ କେହି ବି ଖରାପ ଭାବିବେନି। ଯାହାକୁ ବି ଖରାପ ଲାଗିଛି ମୁଁ କ୍ଷମା ମାଗୁଛି, କିନ୍ତୁ ଏମିତି କିଛି ଅଛନ୍ତି ଶାଶୁମାନେ ଯିଏକି ଖରାପ କରନ୍ତି। ତ ଯାହାକୁ ଭିଡ଼ିଓଟି ଭଲ ଲାଗିଥିବ କମେଣ୍ଟରେ ନିହାତି ଜଣେଇବେ। ଜୟ ଜଗନ୍ନାଥ।